ଅର୍ଗସ୍ ତରଫରୁ ଆଜି ପୁରା ଦିନ ପାଣ୍ଡେମିକ୍ ପରବର୍ତ୍ତୀ ଶିକ୍ଷା ପାଇଁ ଯେଉଁ ଆହ୍ୱାନ, ଯେଉଁ ଚ୍ୟାଲେଞ୍ଜେସ୍, ସେଇ ବିଷୟରେ ଦିନ ତମାମ ଆଲୋଚନା ହେବ। ଏବେ ଇନାଗୁରାଲ ଫଙ୍କସନ୍ ସରିଲା, ଏଥିରେ ବିଭିନ୍ନ ଏକ୍ସପର୍ଟ ମାନେ ତାଙ୍କର ମତବ୍ୟକ୍ତ ରଖିଲେ। ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ନୀତି 2020 ଆସିଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଭାରତକୁ ଏକବିଂଶ ଶତାବ୍ଦୀରେ ଏକ ଜ୍ଞାନର ସମାଜ, ଏକ ଜ୍ଞାନ ଉପରେ ପ୍ରତିଷ୍ଠିତ ଏକ ଅର୍ଥନୀତି କିପରି ଭାବରେ ହୋଇପାରିବ ସେ ବିଷୟରେ ଯଥେଷ୍ଟ ଦିଗ୍ଦର୍ଶନ ଦେଇଛି ଏଇ ଶିକ୍ଷାନୀତି। ତେଣୁ ସେଇ ଶିକ୍ଷାନୀତିକୁ ଆଧାର କରି ଆମେ ପରବର୍ତ୍ତୀ ପିଢ଼ିକୁ କିଭଳି ଭାବରେ ଭାରତକୁ ଏକବିଂଶ ଶତାବ୍ଦୀର ବିଶ୍ୱରେ ଏକ ଅଗ୍ରଗାମୀ ଭୂମିକାରେ କେମିତି ଭାରତ ତାର ଅଗ୍ରଗାମୀ ଭୂମିକା ଗ୍ରହଣ କରିପାରିବ, ସେଇ ଦିଗରେ ଶିକ୍ଷା କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ସେଇ ବିଷୟ ଆଜି ଆଲୋଚନା ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଉଛନ୍ତି ତାଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାହିଁକି ନା ଆଗରୁ ଯେଉଁ ଆମର ଶିକ୍ଷା ଥିଲା ସେଥିରେ ଗୁଡ଼ାଏ ରିଜିଡ଼ିଟି ଥିଲା। ବର୍ତ୍ତମାନ ଯେଉଁ ଶିକ୍ଷାନୀତିରେ ଆସିଛି ବହୁତ ଫ୍ଲେକ୍ସିବିଲିଟି ଆସିଛି। ଗୋଟେ ପିଲା ତା'ର ଯେଉଁଟା ଇଚ୍ଛା ସେଇଟା ହିଁ ସିଏ ପର୍ସୁ କରିପାରିବ ନଲେଜ୍ରେ। ତାପରେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ସ୍କିଲ୍ ଆଉ ଏକାଡେମିଆ, ଏ ଭିତରେ ଯେଉଁ ଗୋଟେ ବହୁତ ଦୂରତ୍ୱ ଥିଲା ସେଇ ଦୂରତ୍ୱଟା ଅନ୍ତତଃ କମିଯାଉଛି, କାହିଁକିନା ଜଣେ ସ୍କିଲ୍ରୁ ବି ଆସିପାରିବ ଏକାଡେମିଆକୁ ଆସିପାରିବ, ଯେଉଁଟା ଆଗରୁ ଏତେଟା ସମ୍ଭବପର ହେଉନଥିଲା। ତାପରେ ଆଉ ଗୋଟେ କଥା ହେଉଛି ଯେ ମଲ୍ଟିଡିସିପ୍ଲିନାରିଟି, ଯେ ଗୋଟେ କେମିଷ୍ଟ୍ରି ପିଲା ବି ଗୋଟେ ମ୍ୟୁଜିକ୍ ଉପରେ ବି କୋର୍ସ ନେଇପାରିବ। ତ ଏଇ ଯେଉଁ ଫ୍ଲେକ୍ସିବିଲିଟି, ତା'ମାନେ ହେଉଛି ଯେ ଗୋଟେ ଆମର ପିଲାଟା ଖାଲି ପାଠ ପଢ଼ିବା ପାଇଁ ପାଠ ପଢ଼ିବ ନାହିଁ, ସିଏ ଗୋଟେ କେମିତି ତା'ର କ୍ରିଏଟିଭ୍ ନଲେଜ୍, ତା'ର କ୍ରିଏଟିଭିଟିଟା କେମିତି ଆଗେଇ ଚାଲିବ, ସେ କ୍ରିଏଟିଭିଟିଟାକୁ ଆହୁରି କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ନ୍ୟୁ ଏଜୁକେସନ୍ ପଲିସିରେ ତା'ର ସଜେସନ୍ ରହିଛି ସବୁ।